ନମସ୍କାର ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଅସୁସ୍ଥ। ରାଜା ସ୍ୱାଇଁ ଯାଇଥିଲେ ଦେଖା କରିବା ପାଇଁ, କିନ୍ତୁ ତାଙ୍କୁ ପାଣ୍ଡିଆନ ନାଲି ଆଖି ଦେଖେଇ ବିଦା କରିଦେଇଥିଲେ। ରାଜା ସ୍ୱାଇଁ ଯାଇକି ସୁଜାତା ପାଣ୍ଡିଆନକୁ ପଚାରିଥିଲେ, ନବୀନ ପଟ୍ଟନାୟକ 2 ଦିନ ହେଲା ଅସୁସ୍ଥ ହେଲାଣି, ତାଙ୍କୁ କାହିଁକି ମେଡ଼ିକାଲ ନ ଅଣାଯାଇଥିଲା ଏବଂ ଆମକୁ କାହିଁକି ଦେଖାଯାଉନ, ଆପଣ ଦେଖା କରାଇ ପାରୁନାହାନ୍ତି? ତାଙ୍କୁ ନାଲି ଆଖି ଦେଖେଇଲେ ଏବଂ କହିଲେ ଗୋଟିଏ ମିନିଟରେ ମୁଁ ସସ୍ପେଣ୍ଡ କରିଦେବି, ଏଭଳି କହିଛନ୍ତି। ଏବଂ ବିଜେଡ଼ିର ଛାମୁଆ ନେତା ଯେତେ ସବୁ ଯାଇଥିଲେ, ସମସ୍ତଙ୍କୁ କାହାକୁ ଦେଖାଇ ଦେଉନାହାନ୍ତି ବି କେ ପାଣ୍ଡିଆନ ନବୀନକୁ। କେବଳ ଭିଡ଼ିଓ ଭିତରୁ ରେକର୍ଡ଼ିଂ କରି ଆଣି କହୁଛନ୍ତି, ଭିଡ଼ିଓ ଦେଖ ଏବଂ ଘରକୁ ଯାଅ। ପଦିଏ କଥା କହୁଛନ୍ତି, "I am down but not in out of in the party." ଏଇଆ କହି ନାଲି ଆଖି ଦେଖାଉଛନ୍ତି ଏବଂ ରାଜା ସ୍ୱାଇଁ ଚୁପ୍, ବବି ଦାସ ଚୁପ୍ ଏବଂ ଅନ୍ୟାନ୍ୟ ଯେତେ ବଡ଼ ନେତା, ଅରୁଣ ସାହୁ ଚୁପ୍ ଏବଂ କଂଗ୍ରେସର ଛାମୁଆ ନେତା ତଥା କଂଗ୍ରେସର ଏଇକ୍ଷିଣା ମୁଖ୍ୟ ଭକ୍ତ ଦାସ ଯାଇଥିଲେ ଦେଖା କରିବା ପାଇଁ। ତାଙ୍କୁ କହିଲେ ତମେ, ଭକ୍ତ ଦାସ ତାଙ୍କୁ କହିଲେ, ତମେ ଯେତେବେଳେ ପ୍ରଥମେ ଚାକିରି କରିଥିଲ, ମୁଁ ପ୍ରଥମ ମୋ ଅଣ୍ଡରରେ ତମେ ଥିଲ କଲେକ୍ଟର। ପାଣ୍ଡିଆନ ତାକୁ କହିଲେ, ତମେ ବି ସେତେବେଳେ ବି ହାରିଥିଲ। ପାଣ୍ଡିଆନଙ୍କର ଏ କି ଦୁର୍ବ୍ୟବହାର? ଇଏ ବ୍ୟବହାର କେହି ସହିପାରୁନାହାନ୍ତି ଏବଂ ଲୋକ କ୍ୱେଶ୍ଚନ୍ କରୁଛନ୍ତି, ନବୀନ ପଟ୍ଟନାୟକ କ'ଣ ଏଇ ଦୁଇ ଜଣଙ୍କର, ପାଣ୍ଡିଆନର ଏବଂ ସୁଜାତା ପାଣ୍ଡିଆନର? ଆଉ କ'ଣ ନବୀନ ପଟ୍ଟନାୟକ କାହାର ନୁହେଁ? ପାଣ୍ଡିଆନ କି ଗୁଣି କରିଛନ୍ତି, କି ମନ୍ତ୍ର କରିଛନ୍ତି, ନବୀନ ପଟ୍ଟନାୟକ ତାଙ୍କ କଥାରେ ଉଟୁରୁ ବୁଟୁରୁ ହେଉଛନ୍ତି, ଉଡ଼ୁ ବୁଡ଼ୁ ହେଉଛନ୍ତି? ନବୀନ ପଟ୍ଟନାୟକଙ୍କ ଶେଷ ଇଚ୍ଛା ମାନେ ତାଙ୍କର ପାଣ୍ଡିଆନକୁ ପ୍ରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ରଖିଛନ୍ତି। କିନ୍ତୁ ପାଣ୍ଡିଆନ କିଏ? ପାଣ୍ଡିଆନ କ'ଣ ଓଡ଼ିଶାବାସୀ ନା ପାଣ୍ଡିଆନ ଏମଏଲଏ ନା ଏମପି? ନବୀନ ପଟ୍ଟନାୟକ ଅସୁସ୍ଥ ଅଛନ୍ତି, ସିଏ କିନ୍ତୁ ଏବେ ମଧ୍ୟ ପାଣ୍ଡିଆନକୁ ସପୋର୍ଟ କରୁଛନ୍ତି। ସେଇ ସପୋର୍ଟ କରିବା ଯୋଗୁଁ ଆଜି ବିଜେଡ଼ିର ଏଇ ଅବସ୍ଥା ହେଇଛି। କିନ୍ତୁ ନବୀନ ପଟ୍ଟନାୟକ ଏହା ବୁଝିପାରୁନାହାନ୍ତି। ଏବେ ମଧ୍ୟ ପାଣ୍ଡିଆନକୁ ସେ ସପୋର୍ଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍ତମ ନ୍ୟୁଜ୍।